महाप्रभुଙ୍କ ଜମି ବିକ୍ରି ନିଷ୍ପତ୍ତି ବିରୁଦ୍ଧରେ ତେଜିଲା ସୋସିଆଲ ମିଡିଆ ଅଭିଯାନ। ଟ୍ରେଣ୍ଡ କଲା #SaveJagannathLand। ଦେଶ ବିଦେଶରୁ ଆସିଲା ପ୍ରତିକ୍ରିୟା। ପୁରୀ ଜଗନ୍ନାଥ ମନ୍ଦିର ଜମି ବିକ୍ରି ବିଷୟକୁ ନେଇ ବର୍ତ୍ତମାନ କେବଳ ରାଜ୍ୟରେ ବା ପୁରା ଦେଶରେ ନୁହେଁ ବିଦେଶରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ବିଭିନ୍ନ ସୋସିଆଲ ମିଡିଆରେ ଭକ୍ତ ଓ ଜଗନ୍ନାଥ ପ୍ରେମୀ ନିଜର ପ୍ରତିକ୍ରିୟା ରଖିବା ଆରମ୍ଭ କରିଛନ୍ତି। ନିକଟରେ ଓଡ଼ିଶା ସରକାରଙ୍କ ଆଇନ ମନ୍ତ୍ରୀ ପ୍ରତାପ ଜେନା ମନ୍ଦିର ଜମି ବିକ୍ରୟକୁ ନେଇ ବିବୃତି ଦେବା ପରେ ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏଠାରେ ସୂଚନା ଯୋଗ୍ୟ ଯେ ଜଗନ୍ନାଥ ମନ୍ଦିର ଜମିରୁ 34,876 ଏକର ଜମିକୁ ବିକ୍ରି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କଟକ ଭାରତୀ ମଠ କୋଠା ସହ ଅନ୍ୟ ସ୍ଥାନରେ ଥିବା ଜମିରୁ ଏବେ ସୁଦ୍ଧା 315 ଏକର ଜମି ବିକ୍ରି ସରିଲାଣି। ଏହି ଜମି ବିକ୍ରି ପରେ ମିଳିଥିବା 11,20,00,000 ଟଙ୍କା ମନ୍ଦିର ସ୍ଥାୟୀ ପାଣ୍ଠିରେ ବିନିଯୋଗ କରାଯାଉଛି ବୋଲି ବିଧାନସଭାରେ କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଖୋର୍ଦ୍ଧାରେ ଥିବା 582 ଏକର ଜମିକୁ କାଜୁ ନିଗମକୁ ଲିଜ୍ ଦେଇ ବର୍ଷକୁ 3,00,000 ଟଙ୍କା ଆୟ ହେଉଛି ବୋଲି କହିଛନ୍ତି ମନ୍ତ୍ରୀ। ଏହା ଛଡ଼ା ରାଜ୍ୟ ବାହାରେ ମଧ୍ୟ ଥିବା ମହାପ୍ରଭୁଙ୍କ ଜମିର ସବିଶେଷ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ତେବେ ଜଗନ୍ନାଥଙ୍କ ଜମିକୁ ନେଇ ସରକାରଙ୍କର ଏପରି ନିଷ୍ପତ୍ତିକୁ ଦେଶ ବିଦେଶରେ ଥିବା ଜଗନ୍ନାଥ ପ୍ରେମୀମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ଓଡ଼ିଶା ସରକାରଙ୍କ ମନ୍ଦିରକୁ ନେଇ ମନଇଚ୍ଛା ନିଷ୍ପତ୍ତି ବିରୋଧରେ ସୋସିଆଲ ମିଡିଆ ସକ୍ରିୟ ହୋଇଉଠିଛି। ପୁରୀ ମନ୍ଦିର ଜମି ବିକ୍ରି ବିରୋଧରେ ଟ୍ୱିଟ୍ କରି ନିଜ ଆକ୍ରୋଶ ପ୍ରକାଶ କରିଛନ୍ତି ସୋସିଆଲ ନେଟୱାର୍କର୍ସ। #SaveJagannathLand ଭାବରେ ଟପ୍ରେ ଟ୍ରେଣ୍ଡ କରୁଛି ପୁରୀ ଜଗନ୍ନାଥ ଜମି ମନ୍ଦିର ବିକ୍ରି ବିଷୟ। ଦାନ ଆକାରରେ ଭକ୍ତମାନେ ପ୍ରଦାନ କରିଥିବା ଜମିର ସଠିକ୍ ଚିହ୍ନଟ ଓ ଉପଯୋଗ କରିବା ବଦଳରେ ରାଜ୍ୟ ସରକାର ବିକ୍ରି ପାଇଁ ମସୁଧା କରୁଥିବାରୁ ଅନେକ ସୋସିଆଲ ମିଡିଆ ୟୁଜର ଏହାକୁ ନେଇ ସମାଲୋଚନା କରିବା ସହିତ ଏହା ସରକାରଙ୍କ ଅପାରଗତା ଦର୍ଶାଉଛି ବୋଲି ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।